ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଲେଟ୍ ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ସବୁ ସ୍ତ୍ରୀମାନଙ୍କର ସ୍ପେଶାଲ ଦିନ। ଆଜି ତାଙ୍କ ସ୍ୱାମୀଙ୍କ ପାଇଁ ବ୍ରତ ସମସ୍ତେ ରଖିଥିବେ। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛି। ଆଜି ହେଉଛି ସାବିତ୍ରୀ ପୂଜା। ଆପଣମାନଙ୍କୁ ସାବିତ୍ରୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ଉଠି ନିଜର ନିତ୍ୟକର୍ମ ସରି ମୁଁ ଠାକୁର ପୂଜା କରିଦେଇଥିଲି। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଅଳତା ପିନ୍ଧିଥିଲି। ତାପରେ ମୁଁ ବାହାରି ଯାଇଥିଲି ମନ୍ଦିର ଯିବା ପାଇଁ, ଯେଉଁଠିକି ମନ୍ଦିରରେ ମୁଁ ସାବିତ୍ରୀଙ୍କ ମନ୍ଦିରରେ, ମାନେ ରାଧାରାଣୀ ମନ୍ଦିରରେ, ସେଠି ଆମର ସାବିତ୍ରୀ ପୂଜା ହୁଏ। ତ ସେଠି ମୁଁ ପୂଜା କରିବାକୁ ଯାଇଥିଲି। ବାଟରେ ତେଲ, ଆମେ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ମୁଁ ମୋ ଥାଳି ସଜାଡ଼ି ଦେଇଥିଲି। ଭୋଗରାଗ ତ ମୁଁ ଏଠୁ ନେଇ ଯାଇଥିଲି, କିନ୍ତୁ ଥାଳି ସଜାଡ଼ି ନଥିଲି, ଯେହେତୁ ମୋତେ ଗାଡ଼ିରେ ଯିବାର ଥିଲା ସେଥିପାଇଁ। ତାପରେ ମୋ ଥାଳି ସଜାଡ଼ି ଦେଇଥିଲି, ମୋ ଲୁଗା ଆଉ ଫଳମୂଳ ସବୁ ମୁଁ ସଜାଡ଼ି ଦେଇଥିଲି। ସଜାଡ଼ିକି ମୋ ନନାଙ୍କୁ ଦେଇଥିଲି ପୂଜା କରିବା ପାଇଁ। ନନା ପୂଜା କରିସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଘରକୁ ମୁଁ ରିଟର୍ଣ୍ଣ କରିଥିଲି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ତାପରେ ମୁଁ ମୋ ସତ୍ୟବାନ, ମାନେ ମୋ ସ୍ୱାମୀଙ୍କୁ ଏବେ ମୁଁ ପୂଜା କରିଲି। ତ ପୂଜାର ମୁଁ ତ ଭିଡ଼ିଓଟା କରିନି। ତ ପୂଜାଟା ସଜାଇଛି। ଏଠି ମୋ ଶାଶୁ ଅଛନ୍ତି, ଦେଖିପାରୁଥିବେ। ତାପରେ ଆମେ କିଛି ଫଟୋ ଉଠେଇଥିଲୁ। ଏଇଟା ହେଉଛି ତା'ର ଫଟୋ। ତାପରେ କିଚେନକୁ ଯାଇ ଦେଖେ ମମି କ'ଣ କ'ଣ ରୋଷେଇ କରିଛନ୍ତି। ଆଜି ତ ମୋର ଉପବାସ, ମୁଁ ଖାଇବିନି। ଯେମିତିକି ଉପବାସ ମିନ୍ସ ମାନେ ମୁଁ ଫଳମୂଳ ଖାଇବି, ଆଉ କିଛି ଖାଇବିନି। ତ ମମି ତାଙ୍କର ମା ପୁଅ ସେମାନେ ଖାଇବା ପାଇଁ ଭାତ କରିଦେଇଥିଲେ, ଡାଲି କରିଦେଇଛନ୍ତି ଆଉ ଆଳୁ ବି ସିଝେଇ ଦେଇଛନ୍ତି, ଭଜା ଭାଜି ଦେଇଛନ୍ତି। ମୋ ପାଇଁ ଗଜାମୁଗ କରିକି ରଖିଛନ୍ତି। ଦେଖିପାରୁଥିବେ, ଗଜାମୁଗ ଗୁଡ଼ା ବହୁତ ଭଲସେ ହେଇଯାଇଛି, ବଢ଼ିଆ ସେ ଗଜା ବାହାରିଛି। ଏଇଟା ହେଉଛି, ଆପଣମାନେ କୁହନ୍ତୁ ଏଇଟା କ'ଣ? ଆଉ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣଙ୍କ ଏରିଆରେ ୟାକୁ କ'ଣ କୁହନ୍ତି। ଆମର ତ ଏଇଟା ବାରି ଧନିଆ ପତ୍ର କହୁଛନ୍ତି। ତ ଆପଣମାନେ କ'ଣ କହୁଛନ୍ତି, ନିହାତି ଭାବରେ ଜଣେଇବେ। ଆଉ ମୋର ଖାଇବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏସବୁ ଫ୍ରୁଟ୍ସ ଗୁଡ଼ାକ ମୁଁ ଭୋଗ କରି ଆଣିଥିଲି, ଏଇଗୁଡ଼ା ସବୁ ମୁଁ ଖାଇବି। ତ ଆକୁ ମୁଁ ଖାଇ ନେଇଥିଲି। ତାପରେ ମୁଁ ମୋର ଅଫିସ୍ କାମ ଷ୍ଟାର୍ଟ କରିନେଇଥିଲି। ଆଜି ପାଇଁ ଏତିକି। ନିହାତି ଭାବରେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହୁଛି, ଧନ୍ୟବାଦ।